ସମସ୍ତେ କୁହନ୍ତି ନା କି ଜର୍ଣ୍ଣି ଇଜ ମୋର ବ୍ୟୁଟିଫୁଲ ଦେନ୍ ଡେଷ୍ଟିନେସନ। ଏଇ କଥାଟିକୁ ଆଜି ମୁଁ ଫିଲ୍ କରିପାରୁଥିଲି, କାରଣ ଆଜି ଆମେ ନୁବ୍ରା ଭ୍ୟାଲି ଠାରୁ ପ୍ୟାଙ୍ଗଙ୍ଗ ଲେକ୍ ଯାତ୍ରା କରୁଛୁ, ଯାହାକି ପ୍ରାୟ 275 କିଲୋମିଟରର ଯାତ୍ରା। ମୁଁ ଲଦାଖ ଆସିବା ପୂର୍ବରୁ ସମସ୍ତେ ପଚାରୁଥିଲେ ଲଦାଖରେ କଣ ଅଛି, ଲଦାଖରେ କଣ ଦେଖିବୁ। ଲଦାଖ ଆକ୍ଚୁଆଲି ଇଜ ନଟ୍ ଏ ଡେଷ୍ଟିନେସନ, ଇଟ୍ ଇଜ ଏ ଜର୍ଣ୍ଣି। ଏକ ଏମିତି ଜର୍ଣ୍ଣି ଯେଉଁଥିରେ ବିଭିନ୍ନ ସୁନ୍ଦର ଏକ୍ସପିରିଏନ୍ସେସ୍ ଏବଂ ମୋମେଣ୍ଟସ୍ ଗୁନ୍ଥି ହୋଇ ରହିଛି। ଏହା ଏକ ଏମିତି ଜର୍ଣ୍ଣି ଯେଉଁଥିରେ ବିଭିନ୍ନ ଟ୍ୱିଷ୍ଟ ଆଣ୍ଡ ଟର୍ଣ୍ଣସ୍ ପରିପୂର୍ଣ୍ଣ ହୋଇ ଆମ ଲାଇଫକୁ ଆହୁରି ରୋମାଞ୍ଚକ କରିଥାଏ। ଏହି ଯାତ୍ରାରେ ଆମେ ଜୀବନର ପ୍ରକୃତ ମହତ୍ତ୍ୱ ଡିସ୍କଭର କରିଥାଉ। ଲଦାଖ ଏକ ଏମିତିକା ଜର୍ଣ୍ଣି ଯେଉଁଥିରେ ଡିଫରେଣ୍ଟ ଲ୍ୟାଣ୍ଡସ୍କେପ୍ସ, ଡାଇଭର୍ସ କଲଚରକୁ ଆମେ ଏନକାଉଣ୍ଟର କରିବା ସହ ଏହା ଆମକୁ ରେଜିଲିଏନ୍ସ, ପେସେନ୍ସ ଏବଂ ବର୍ତ୍ତମାନରେ ବଞ୍ଚିବା ପାଇଁ ଶିକ୍ଷା ଦେଇଥାଏ। ଏହି ଯାତ୍ରାରେ ଆମେ ନୂଆ ନୂଆ ଜାଗା ଦେଖିବା, ନୂଆ ଲୋକଙ୍କ ସହ କଥା ହେବା ଏବଂ ନୂଆ ଜିନିଷ ଏକ୍ସପିରିଏନ୍ସ କରିବାର ସୁଯୋଗ ପାଇଥିଲୁ। ଏହିପରି ଅନୁଭୂତି ଆମକୁ ଟ୍ରାନ୍ସଫର୍ମ କରି ଆମ ଆତ୍ମା ଉପରେ ଏକ ସ୍ଥାୟୀ ଛାପ ଛାଡ଼ି ଦେଇଥାଏ। ଏହି ଯାତ୍ରାର ପ୍ରତ୍ୟେକ ପଦକ୍ଷେପ, ପ୍ରତ୍ୟେକ ଅବଷ୍ଟାକଲ୍ସ ଏବଂ ଏଭ୍ରି ହ୍ୟାପିନେସ୍ ଆମ ବ୍ୟକ୍ତିଗତ କାହାଣୀର ଅଂଶ ହୋଇ ରହିଯାଏ। ଏହି ଜର୍ଣ୍ଣି ଆମକୁ ଦୁନିଆରେ ଥିବା ସୌନ୍ଦର୍ଯ୍ୟକୁ ପ୍ରଶଂସା କରିବାର ସୁଯୋଗ ଦେଇଥାଏ। ଏହି ଜର୍ଣ୍ଣି ଏକ କଣ୍ଟିନ୍ୟୁଅସ୍ ପ୍ରୋସେସ୍। Each moment is an opportunity to explore, to wonder, to be awed by the wonders of life. परिशेषରେ journey is a celebration of life. Journey to pursue our goal is as important as achieving them. It is in the journey we find our true selves, our passion, our purpose. हेलो फ्रेंड्स, फाइनाली प्राय 6-7 घंटार जर्नी पर आसी पहुँची जाइछु पैंगोंग लेक पाखे। एपटे मो पछरे देखी पार्थे पैंगोंग लेक अच्छे, किंतु बर्तमान एक्चुअली विंड बहुत स्पीड अच्छे। तो गाइड कहते कि से पाखक जावानी ठंडा हे बोली। मु काली सकाळे सेठको जीवी, बाकी मु आज आम रूम टूरटा दूची। बढ़िया ही रूमटा है, देखु ये सिटिंग स्पेस अच्छी। कपल मैंने आसिक ये बसी पारे, बढ़िया ही जगह है। बस तो एक्चुअली बहुत ठंडा हो, बहुत ठंडा हो। यहाँ होटेल बसवाई स्पेस अच्छे, चलने करने। बाकी सामने रूम सब अच्छे, से 101, 102, 103, 104, 105, 106 एमती सब रूम अच्छे। आम रूम हूँ 102। लगेज अच्छे, बेड, बसवा खाना सफा गोटे अच्छे। ये हूँ बाथरूम, वाश बेसिन, टॉयलेट पैंट। बाकी करेंट एवं ना ये एक्चुअली पैंगोंग लेक रे इलेक्ट्रिसिटी ना, से मैंने जहाँ इलेक्ट्रिसिटी यूज कर जनरेटर माध्यम यूज कर। तो से 7टारू राति 10टा ही केवल इलेक्ट्रिसिटी मिले, से भितर आमको सब चार्ज करार अच्छे। गैजेट सब चार्ज कर रखा पड़े। सो फ्रेंड, आम काली सकाळे जीवु से पैंगोंग लेक को। सकाळ 6टारू 8टा भितर जीव, गहली भी नथिबो, मु भल से वीडियो करि परिबे। आज हमर
डिनर ଏଠି ହେବ ସେଇଟା ହେଉଛି ଡିନର ପାଇଁ ଆଗରେ ଗୋଟେ ସେଇଟା କ୍ୟାଫେ ତାଙ୍କର ସେଇଠି ଡିନର କରିବ ଠିକ୍ ଅଛି ଟିଲ୍ ଦେନ୍ ଟାଟା ବାଏ ବାଏ